ନବୀନ ପଟ୍ଟନାୟକ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ନିଜର କ୍ଲିନ୍ ଇମେଜ୍ ପାଇଁ ସାରା ଭାରତବର୍ଷରେ ଶ୍ରେଷ୍ଠ ଚିଫ୍ ମିନିଷ୍ଟର ଆୱାର୍ଡ଼ରେ ବହୁବାର ବିଭୂଷିତ ରେକର୍ଡ଼ 5 ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ଶ୍ରୀ ପଟ୍ଟନାୟକର ଲାଇଫ୍ ଷ୍ଟୋରି କୌଣସି ଚଳଚ୍ଚିତ୍ରର କାହାଣୀଠାରୁ ମଧ୍ୟ କମ୍ ନୁହେଁ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ତାଙ୍କ ବିଷୟରେ ଏମିତି କେତୋଟି କଥା ଯାହା ଖୁବ୍ କମ୍ ଲୋକଙ୍କୁ ଜଣା। କରିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଶା 360କୁ ଲାଟେଷ୍ଟ ନ୍ୟୁଜ୍ ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ ଦ ଓଡ଼ିଶା 360। 16 ଅକ୍ଟୋବର 1946 କଟକରେ ଜନ୍ମିତ ନବୀନ ପଟ୍ଟନାୟକଙ୍କୁ ଆପଣ ସର୍ବଦା ଅତି ସାଧାରଣ ପୋଷାକରେ ନିଶ୍ଚୟ ଦେଖିଥିବେ, କିନ୍ତୁ ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନବୀନ ଯୁବକ ଅବସ୍ଥାରେ ଥିଲେ ଖୁବ୍ ଫ୍ୟାସନ୍ ପ୍ରିୟ। ତାଙ୍କର ନିଜର ଥିଲା ଗୋଟିଏ ଫ୍ୟାସନ୍ ବଟିକ୍ ଯାହାର ନାଁ ଥିଲା ସାଇକ୍ ଡେଲି, ଯାହାର ଗ୍ରାହକ ଥିଲେ ଦେଶ ବିଦେଶର ଅନେକ ବଡ଼ ବଡ଼ କମ୍ପାନୀ ଓ ପରିବାର ଓ ବିଶିଷ୍ଟ ପରିବାରର ସଦସ୍ୟ ଥିଲେ ନବୀନ ପଟ୍ଟନାୟକଙ୍କର ଅତି ଘନିଷ୍ଠ ବନ୍ଧୁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜେଫ୍ କେନେଡ଼ିଙ୍କ ପତ୍ନୀ ଜ୍ୟାକ୍ଲିନ୍ ଥିଲେ ନବୀନ ପଟ୍ଟନାୟକଙ୍କର ଅତି ଘନିଷ୍ଠ ବନ୍ଧୁ। ଇଂଲଣ୍ଡର ପ୍ରସିଦ୍ଧ ଗାୟକ ମିକ୍ ଜ୍ୟାଗର ମଧ୍ୟ ଥିଲେ ନବୀନଙ୍କର ସାଥୀ। ପ୍ରସିଦ୍ଧ ଡୋନ୍ ସ୍କୁଲରୁ ଶିକ୍ଷାଲାଭ କରିଥିବା ନବୀନଙ୍କର ବିଶେଷ ଆଗ୍ରହ ଥିଲା କଳା ପ୍ରତି। ତେବେ ଆପଣ ଜାଣନ୍ତି କି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସୁପୁତ୍ର ସଞ୍ଜୟ ଗାନ୍ଧୀ ଥିଲେ ନବୀନଙ୍କର ଅତି ଘନିଷ୍ଠ ସାଙ୍ଗ। ଦୁହେଁ ଗୋଟାଏ ଶ୍ରେଣୀରେ ହିଁ ଶିକ୍ଷା ଲାଭ କରିଛନ୍ତି। ବିଶେଷ ଭଲ ପାଇବା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ଯାଏଁ ଲେଖିସାରିଛନ୍ତି 4ଟି ଅତି ଫେମସ୍ ବହି, ଏ ସେକେଣ୍ଡ ପାରାଡାଇଜ୍, ଏ ଡିଜର୍ଟ କିଙ୍ଗଡମ୍, ଦ ଗାର୍ଡ଼େନ୍ ଅଫ୍ ଲାଇଫ୍ ଆଉ ସାକ୍ରେଟ୍ ଜିଓଗ୍ରାଫି ଅଫ୍ ପୁରୀ। ଏହି ପୁସ୍ତକମାନଙ୍କ ମଧ୍ୟରୁ ଏ ସେକେଣ୍ଡ ପାରାଡାଇଜ୍ ଆଉ ଦ ଗାର୍ଡ଼େନ୍ ଅଫ୍ ଲାଇଫ୍ର ସମ୍ପାଦନା କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜେଫ୍ କେନେଡ଼ିଙ୍କର ପତ୍ନୀ ଜ୍ୟାକ୍ଲିନ୍ କେନେଡ଼ି। ଆପଣ କ'ଣ କହିପାରିବେ ନବୀନ ପଟ୍ଟନାୟକଙ୍କର ଡାକନା କ'ଣ? ହଁ, ନବୀନ ପଟ୍ଟନାୟକଙ୍କର ଡାକନା ହେଉଛି ପପୁ। ସେ ଖୁବ୍ କୁକୁର ପ୍ରିୟ। ଭଲ ଭଲ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ବେଲ୍ ଆଇକନ୍ ଦବାନ୍ତୁ ଏବଂ ନୋଟିଫିକେସନ୍ ପାଆନ୍ତୁ। ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ ଦ ଓଡ଼ିଶା 360.com। ଫେସବୁକ୍ରେ